माननीय मंत्री सुरज भाई, स्वागतम। ମନ୍ତ୍ରୀ, ସ୍ୱାଗତମ, ସ୍ୱାଗତମ। ଗତ ମଙ୍ଗଳବାର ସନ୍ଧ୍ୟାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରଥମେ ନୀଳଗିରିସ୍ଥିତ ସର୍କିଟ ହାଉସରେ ପହଞ୍ଚିଥିଲେ। ସେଠାରେ ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ ଓ ନୀଳଗିରିରେ ବହୁ ବିଜେପି କର୍ମୀ ଶ୍ରୀ ସୂରଜଙ୍କୁ ସ୍ୱାଗତ କରିଥିଲେ। ପରେ ନୀଳଗିରି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସାରି ଅଯୋଧ୍ୟାର ରାବଣ ପୋଡ଼ି ଉତ୍ସବରେ ଯୋଗଦାନ ଦେଇଥିଲେ। ଅଯୋଧ୍ୟାର 38ତମ ରାବଣ ପୋଡ଼ି ଉତ୍ସବରେ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ତାରିଣୀ ସିଂ, ସମିତି ସଭ୍ୟ ଶୁକଦେବ ସିଂ, ସମାଜସେବୀ ସୁଶାନ୍ତ ଖୁଣ୍ଟିଆ, କମିଟିର ସଭାପତି ବାମନ ଚନ୍ଦ୍ର ନାୟକ, ସମ୍ପାଦକ ପ୍ରଭାକର ବେହେରା ଅନ୍ୟତମ ଅତିଥି ଭାବେ ଯୋଗଦାନ ଦେଇ ଏହି ରାବଣ ପୋଡ଼ି ଉତ୍ସବକୁ ଆଗେଇ ନେଇଥିଲେ। ସେ ଅଯୋଧ୍ୟାକୁ ଶୁଣିବା ଦରକାର। ସମସ୍ତେ ଏକ ସାଙ୍ଗରେ बोलो, सियावर रामचंद्र की, पवन सुत हनुमान की।